शीघ्र शीघ्र लगा पूरा दीपी बड़े मेले गले पूरा साप है गला नो तो हमर चिकन कोसा पूरा रेडी तर गरम मसाला जय जगन्नाथ। गुड मॉर्निंग संग माने आपण माने भलो रहथे बिलु मोर आशा अछि। चलंतु प्रहलाद दास ब्लॉग चैनल को आपण मानु को स्वागत। मो भाई मानु को नमस्कार। आउ संग माने आउ दुर्गापुर तो खाली करी से पार्किंग थेली आपण मान तो देखि थेले आउ सेडु मालफाल बुझा बुझी कला परे आउ मालफाल किछि मिललानी। आउ काली राती रे मो पळे आसीले हमर आलमपुर दुलागड़ सेडु माल मिलला अनुगुल लोड हबो कहीं सेडू माल राउरकेला मिलता जे कि से रेट ना से आम लोड कलुनु आड़ लोड करूँ कहीं अनुगुल मालटा बाहर आम आलमपुर लोड हम आलावड़ आलमपुर आलतु यू बर्तन आसिक सका आठटार आसिक रातराती कल आसिक धाकुणी टोलगेट पाखापाखी से शुई पड़ी सका फिर उठिक आसिक बर्तन कंपानी आसी पहुँचीगल कंपानी भितर पूरे कि मतलब कंटा फंटा अलरेडी करी ठिया करदे आए गाड़ी बर्तन लोड हो पचर आउ से गाड़ी लोड है मोर लोड हम आर्तने काली रात जो रोसे करी से पखा गोटे थे से आम बर्तने भावी चिकेन फिकेन आम गेट मुहर गोटे दुकान थला सेठी आउ सौदा पत्र करदे सेठ सौदा करी आसिक चिकेन गंडे नहीं आसती आर्तन आम रोसे चली सुरेश सुरेश बाबू आम रोसे कर आलू फाड़ भजा सरीगले आकईबे एथर सुरेश बाबू हाँ तेजपत्र गोलमरच दारचिनी पक हाँ पका गरम हो गले तेल गैस टे बढ़े दि हाँ तापर पियाज पका हाँ से पका हाँ गैस टा टे बड़ अच्छा अच्छा चलो कौ सुरेश रोसे आमर आज चिकेन ये थुआई अध किलो खंडे चिकेन नहीं आई भल फ्रेस चिकेन आगद नगद कटा होता सका सका तो सैठ नहीं आसली बर्तन आम सज पूरा रेडी मसला ये आलु एगुड़ाक एक्सट्रा मानते आलु बेस काटिदे आम सुरेश जापारानी बड़ बड़ आलु काटा कथा से मानते छोट छोट काटिदे बड़ बड़ सैज के आम भाजी देचु एगुटा सब चिकेन पड़े एगुटा रात देखिए रोसे फिसे कौन तरकार कला आलु पकईदे आध को चिकेन को ये आलु पकड़ कौन हम सुरेश जापार न बोधे आथर पिज पकाओ है पोड़ जाऊ तुम पक ना पिज हाँ पियाज पका आम सुरेश रोसे शिखुचे आस्ते आस्ते सुरेश बाबू सुरेश आम रोसे शिखुची कहीं से रोसे टी कम जाणी आराम से भाज है प्लास आ प्लास धरी धरी भाज पड़ जो कढ़ई है पियाज हो सारापर मत कह चलतु लाइक कमेंट शेयर सब्सक्राइब करूँ तो भल लगे वीडियो बनाया सब वे आड़ तो मालफाल मिललानी इन पलि इू अनुगुल गले अनुगुल आम पास सुविधा हाँ से राउरकेला गले आम पाई सुविधा होता था कि रेट ना बोले आम आज दुर्गापुर माल मिलता कि लोड कलुनु अलग ट्रांसपोर्टर ये अलग ट्रांसपोर्टर मानते चार पाँचटा ट्रांसपोर्टर जोड़ा बुझे आड़े का लोकाल ट्रांसपोर्टर कहे आम प्रूफ ना मैंने कौन कहे ओडिशा गाड़ी आम तांको प्रूफ देवा पड़ो कहीं आम दिने अदे आऊना मसक दुमास को थे आज सब बड़े आसे गोटे ट्रांसपोर्टर लोड कले चिन्ह पंच हो गले माल देवे आठ मिललानी से पलि आसिक बर्तमान कंपानी अच्छू कंपानी ये सैड्रे कंटा हो सैड्रे कंटा कितु सिंगल जगह गुड़ाक ये टांकी गाड़ी कौन अलोड फलोड होलोड होपट से गाड़ी गोटे लोड हो से गाड़ी लोड हो सर लोड हम मोर को माल लोड हम मुझे जानी ए पर्यटन कहला तो माल अच्छे आस लोड कर भावी ये ट्रेन लाइन रो लक गुड़ाक लोड हम बोधे ट्राक रक ये जो थुआई ये लक गुड़ाक लोड हम बोधे ये लक गुड़ाक जना पड़ी इमता सैज रक लोड हम आलतु देखा आगे कौन हो कौन ना के लोड हो देखा आम रोसे चली देखा सेमित कौन रोसे कर सुरेश को देखु सुरेश आम आस्ते आस्ते एक्सपीरियंस बढ़ीगले सुरेश आस्ते आस्ते आम बंगाली कहले बंगाली दादा आज ट्राफिक बाला आम पैसा दबा जा ट्राफिक बाला को दादा कौन पचार था ते कह शह टा दे तू कह कहल हाँ अच्छा अच्छा पियाज हौ है पियाज हो सारू आराम से हम आ कौन आलतु देखा आ
ରୋଷେଇ ର ଆଗ ଷ୍ଟେପ କେମିତିଆ କଣ ହଉଛି ଦେଖିବା। ପିଆଜ ଆମର ପଡିଛି, ପିଆଜ ହେଇସାରିଲା ପରେ ଅଦା ରସୁଣ ପଡିବ, ତାପରେ ମସଲା ଫସଲା ପଡିବ, ତାପରେ ଚିକେନ ଟା ଦେଖିବା। ବର୍ତ୍ତମାନ ପିଆଜ ହେଇଯାଇଛି ପୁରା ନାଲି ହେଇଗଲା। ଅଦା ରସୁଣ ପକା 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 ଶୀଘ୍ର ପକା। ହଁ ପକେଇ ଘାଣ୍ଟ ହେଲା। ଆଉ ଅଛି ଗ୍ଲାସରେ ପାଣି ଦେଇଲେ ହେଇଯିବ ହେଲା। ଧୋଇକି ପାଣି ଟିକେ ଅଧା ଦେଇକି ଘୁରିକି ପକେଇଦେବ ଆଉ ହେଲା। ଘାଣ୍ଟ ତୁରେ ଶାସ୍ତ୍ର ତାପରେ ଶିଖିଗଲେ ଅଲରାଉଣ୍ଡର ହେଇଯିବ ଆଉ ନା କ'ଣ ସୁରେଶ ବାବୁ? ହଁ ସୁରେଶ ଟିକେ ସକାଳେ ତାକୁ ମୁଁ ଉଠେଇବାକୁ ପଡ଼େ, ମୋତେ ଆଉ ସେ ଡାକିକି ଉଠାଏନି, ତାକୁ ମୁଁ ଉଲ୍ଟା ଉଠେଇବାକୁ ପଡ଼େ। ହଁ ଦେ ପାଣି ରେଡ଼ି କର, ଥାଉ ସେ ପାଣି ଅଧା ଗ୍ଲାସ୍ ଏଇଠି ପାଣି ଦେଇଦିଅ ହେଲା। ମଗ କ'ଣ ହେଲା? ହଁ ମଗ ଆଣିଲନି, ଏଇଟା ବୋତଲ କାଟି ଥ ଅଧା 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 ବେଶୀ ଦିଅ ନା। ହଁ ଅଧା ଟମାଟୋ ଅଛି ନା? ହଁ ଟମାଟୋ ପକେଇ ଦିଅ। ହଁ ପକେଇ ଦିଅ, ସେ ଅଧା ରସୁଣ ହେଇଯାଇଥିବ ପକା। ହଁ ପକେଇ ଦିଅ ହେଲା। ବର୍ତ୍ତମାନ ଟମାଟୋ ପକେଇ ଦେଇଛି, କାହିଁକି ସେ ବିଷୟରେ ଘାଣ୍ଟି ଘୁଣ୍ଟି କରି ଖାଇଦେବା କଥା ଆଉ କ'ଣ। ଆ ଏତେ ଆଉ ସୁନ୍ଦର ଭାବିଲେ ରୋଷେଇ କଲେ ଆଉ ସେଇଟା ଘରଣୀ ଆଣି ଦରକାର ରୋଷେଇ କରିଦେବ। ଗାଡ଼ି ଲାଇନ୍ରେ ଗାଡ଼ି ରୋଷେଇ ହେଉଛି ତରତରିଆ, ଆଉ ଗାଡ଼ି ସକାଳୁ ସକାଳୁ ପଶୁନଥିଲା ପଛୁଆ ପଛୁଆ, କାହିଁକିନା ପାଣି ଜାଗା ତ ଆଉ ଗାଡ଼ି ଚକା ବୁଲେଇଲା, ଫେରେ ବୁଲେଇ ଆଣି ରୋଡ଼ରୁ ଫେରେ ଆଗୁଆ ପଶିଲୁ, କେତେ କଷ୍ଟ ସିଙ୍ଗଲ ରାସ୍ତା ଆଉ ବଢ଼ିଆ ହେଉଛି ହେଲା। କଞ୍ଚା ଲଙ୍କା କେତେଟା ପକେଇଛ? ଦିଟା ହଁ ହଉ ଠିକ୍ ଅଛି। ତମେ ଏଥର ପକା କ'ଣ କହିଲ? ପାଣି ପକେଇ ଦିଅ ଯେଉଁ ଗୁଡ଼ା ପକା ହେଲା। ହଁ ପାଣି ପଡ଼ିଗଲା ଏଥର। କଡ଼େଇଟା ସିଧା ବସେଇଦେଲ, କଡ଼େଇ ସିଧା କରିଦିଅ। ହଁ ଥାଉ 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 ଛାଡ଼ି ଦିଅ, ଏଥର ଛାଡ଼ି ଦିଅ ହେଲା। ତାର ମସଲା ରେଡ଼ି କର, ମସଲା ବୋଧେ ଲଙ୍କା ଗଣ୍ଡା ପଡ଼ୁଛି ଏଇ ବେକାନା ପକାନା, ସେତିକି ପକା ସେତିକି ପକା, ରାଗ ହେଇଯିବ ରାଗ ନାହିଁ ଆଉ ସେତିକି ଥାଉ। ବର୍ତ୍ତମାନ ଆମର ଚିକେନ ମସଲା ପଡ଼ୁଛି, ହାତ ଉଠେଇ ଦେ ଏପଟରେ। ହଁ ସବୁ ପକେଇ ସବୁ ପକେଇ ତା ନାହିଁ ତ ଆଉ କ'ଣ ଥାଉ ସେତିକି ଥାଉ ସେତିକି ଥାଉ। ବର୍ତ୍ତମାନ ଆମର ଧନିଆ ଗୁଣ୍ଡ ପଡ଼ୁଛି, ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ପକା। ହଁ ଥାଉ ଆଉ ଧନିଆ ଗୁଣ୍ଡ ଆଉ ଟିକେ ପକେଇ ଦେଉନୁ, କମ୍ ବୁଝିବ ଉଠ। ହଁ ହେଲା ଦେ ଘାଣ୍ଟେ ଘାଣ୍ଟେ ଦେ ଘାଣ୍ଟେ ଦେ ଘାଣ୍ଟେ ଘାଣ୍ଟେ ଆଉ ଟିକେ ମସଲା ପଡ଼ିବ। ହଁ ଘାଣ୍ଟେ ଦେ ପୁରା ଫିନିସିଂ କରିଦେ। ହଁ ପୁରା ଜୋର ଜୋର ଘାଣ୍ଟେ, ଉପର ତଳ କରି ଘାଣ୍ଟେ। ହଁ ବହୁତ ଏକ୍ସପିରିଏନ୍ସ ବଢ଼ିଗଲା ନା ସୁରେଶ ତୋର ରୋଷେଇ? ଅଲଗା ଗାଡ଼ିରେ ଯେଉଁ ଥିଲୁ ରୋଷେଇ ଫୋଷେଇ କରୁନଥିଲୁ ନା? ନା କରୁଥିଲୁ ଜଣା ପଡ଼ୁଛି ଆଉ। ହଉ ଚାଲନ୍ତୁ ରୋଷେଇ ଚାଲିଛି, ଆଉ କ'ଣ ପଡ଼ିବ ଆମର କ'ଣ ବାକି ଅଛି ପକେଇବାର ଦେଖିବା। ବର୍ତ୍ତମାନ ଜିରା ଗୁଣ୍ଡ ଟିକେ ପକେଇଦେବା, ଗୋଲ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା, ଭଲ ଲାଗିବ ରାଗ ରାଗ ଟିକେ ଲାଗିବ ଖାଇବା ପାଇଁ ଥାଉ ସେତିକି ଥାଉ ହେଲା। ବର୍ତ୍ତମାନ ଲୁଣ ପଡ଼ିବ ପକା ସେତିକି ଥାଉ ସେତିକି ଥାଉ। ବର୍ତ୍ତମାନ ଆମର ମସଲା ପୁରା ହେଇଯାଇଛି, ବର୍ତ୍ତମାନ ଚିକେନ ପକେଇବା ହେଲା ପକା ପକା। ହଁ ପାଣି ଦେଲା କିରି? ଆଚ୍ଛା ଯାହା ଘାଣ୍ଟି ଦେଲେ ପଳେଇବ ଶୁଖିଯିବ, ଦେ ପକା ଦେ ଘାଣ୍ଟ ଘାଣ୍ଟ କେମିତି କେମିତି ପକଉଛୁ ରୋଷେଇ ଦେଖୁଛୁ ତ ଚିକେନ? ଆଉ ସେକେଣ୍ଡ ଥର ମୁଁ କହିବାକୁ ଯିବିନି ହେଲା, ସେଇଟା କରିଦେଇଥବ ପୁରା ଘାଣ୍ଟି ଚାଲ। ଏମିତି କ'ଣ ଦାବୁଛ କାହିଁକି ପୁରା ଘାଣ୍ଟ? ହଁ ପୁରା ମିସ୍ କର, ହଁ ଏପଟ ସେପଟ କର। ହଁ ଚାଲନ୍ତୁ ଚିକେନ କଷା ସରୁ ଦେଖିବା କେମିତି କ'ଣ ହେଉଛି ତରକାରୀ ଗ୍ଲେଜ୍। ବର୍ତ୍ତମାନ ଆମର ଚିକେନ ଅଧା ଅଧି ଅଲରେଡ଼ି ହେଇଯାଇଛି, ବର୍ତ୍ତମାନ ଆଳୁ ଯେଉଁ ଭାଜିକି ରଖିଥିଲୁ ସେଗୁଡ଼ା ପକେଇବୁ ପକା, ପକେଇ ଘାଣ୍ଟିବା କାରଣ ଏଇଟା ଆମର ଚିକେନ କଷା ହେବ, ଏଇଟା ଝୋଳ ହେବନି ଚିକେନ କଷା ହେବ, ଧରିକି ଭଲ କରି ଘାଣ୍ଟ ହେଲା, ଭଲ କରି ଟିକେ କଷିବ ହେଲା, ଚିକେନ ଯେମିତି ପୁରା ସିଝିଯିବ ପୁରା ଭଲ କରି ହେଲା, କଷା ମାନେ ବଢ଼ିଆ କଷା ହେବ ହେଲା ବୁଝିପାରିଲ? କ'ଣ ଚିକେନ ରୋଷେଇ କରୁଛ ଆମ ସୁରେଶ ପୁରା ବାସେଇ ଦେଲା ରେ, ଏଇଠି ଉଡ଼େଇ ଦେବ ଆଜି ଚିକେନ ନୁହଁ କ'ଣ ଚିକେନ ଉଡ଼େଇବ ଆମର ସୁରେଶ। ଚାଲନ୍ତୁ ଦେଖିବା ଚାଲିଛି ତ ରୋଷେଇ। ବର୍ତ୍ତମାନ ଆମର ଚିକେନ କଷା ପୁରା ରେଡ଼ି, ତାର ଗରମ ମସଲା ଟିକେ ଟିକେ ପକେଇଦେବା ଥାଉ ହେଲା। ବର୍ତ୍ତମାନ ଲୋଡ଼ ଚାଲିଛି, ଚାଲ ପଳେଇଲେ ଆମର ସିକ୍ୟୁରିଟି ଭାଇ ଚଢ଼ିକି ଚେକ୍ ଚାକ୍ କରୁଛନ୍ତି, କାହିଁକି ଗୋଟେ ଟ୍ରେନ୍ ଲାଇନ୍ ମାଲ ନା ସେଥିପାଇଁ ଏପଟରୁ ମାଲ ଆସୁଛି ଏଇ ସାଇଡ଼ରୁ। ହଁ ଦାଦା
पाटा गोटा को तो हाँ साढ़े रागे दबो थक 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 आम खाला से ना बोले ढुके दीब लाइन दे लाइन लाइन दीब ओ सैड लाइन टा दी दो दादा एक ठेली लाइन टा रख थक थक पूरा स्ट्रीट रे माल था बड़ा चेक चेक हो चुकी दादा बाईस्टा लाइन कोड में बाईस्टा लाइन और ठीक है अच्छे पटा पड़े दिए पास्ता दिले हाँ अच्छा तीन हजार बाईस छः सौ साठ हो जाए ठीक है अच्छे तीस सौ नेक्स्ट दूसरा बोलते हो बे कल के था माल सब लाइन कर चुके देखते बा लोड सोरू हमारा धनिया पत्र पड़ी हो पका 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 सेती के सेती पका है ना आदियो ना घंटा गोटे पूरा स्पेशल चिकेन ना कौन सेपट बैग आसुँ गेट रु बैग रास्ता खराब बोली मैंने काद अच्छी बोल कि गाड़ी आसलानी से आसिक ये कंटा है कंटा है लास्ट गाड़ी आगुआ पुरेली जा कंटा है सेमती अच्छी लोड है जा बाहरी जीव पछुआ कि पशुनी गाड़ी चका बुलेला बहुत कष्ट फिर रोड बुलाबूली कर आगुआ पुरेलु जो सेपटे लोड होता से कतेटा बस्ता पकई कि बर्तन एपटे लोड होइड लोड कर चलतु बर्तन भात बड़ा बड़ी अलरेडी सरीगला पखाड़ भात को चिकेन कषा पूरा कषा पूरा मस्त कषा है चिकेन भल सीझी देखु आमर सुरेश बाबूर से आपट तो गाड़ी लगे लोड हो बर्तन खाइबा जोर भोक चली ना कहीं अल्प माल इन अल्प माल एम लोड होते सका ठिया ना खाइबा चल भोक पूरा सही सदे पखाड़ भात सागर चिकेन मस्त लगे खाया चलतु खाली व्यस्त दो तीन घंटा तो कष्ट बहुत कष्ट करते संगे संगे आलोटा पड़ी गरम गरम पड़ी मौस आम खाऊ गरमटा बहुत गरम बच्चे आम माल लोड हो लड़ हम करके बाहरी जाइ कटा फटा करके बाहर कर दे गेट मुह को गाड़ी बर्तन मोर ये ठिया कर दे गाड़ी गेट मुहर ठिया चलाण के दब कौन ना देखा से कहते तो गेट मुहरे थाओ चलाण देवे सुरेश तार कौन पटा अरे ये देखा तलपट देखा हाँ पटा टे खस तल पड़ज खसे खोलिया दरकार ना से खोलिया दरकार बांधि तो थाओ थाओ है बांधी बांधी थाओ रसी हाँ से बांधिच टोकाटा कौन कर काम तो सब बुलबाल करल तो बतानी से आसतु तर लोक ट्रांसपोर्ट पिला पठे दिखती चलाण देवाई से कत लेखाखी करके देवे देखू बाहर कौन बर्तन यू अच्छू आलामपुर एटा
ଏଇଟା ହେଲା ଆଲାମପୁର ଦେଖନ୍ତୁ। ଆଗକୁ ଗଲେ ଧୁଲାଗଡ଼ ଟୁଲଗେଟ୍, ଏଇଠୁ ଆଉ 6-7 କିଲୋମିଟର ଆଗରେ ଯାଇକି ଧୁଲାଗଡ଼ ଟୁଲଗେଟ୍ ଅଛି। ଆଉ ଜାନ ବାନ୍ଧାବାନ୍ଧି କର, ସିଙ୍ଗଲ ରାସ୍ତା କ'ଣ ପାଲଟା ଉପରେ ବାନ୍ଧି ଦିଅ, ଏ ବର୍ଷାରେ ଭିଜିଲେ ଚଳିବ, ତାଙ୍କ କମ୍ପାନୀ ଭିତରେ ମାଲ ଭିଜୁଛି ଆଉ ଆମେ ପାଲ ପକେଇବା କାହିଁକି, ସେ ଭିଜେଇ ଭିଜେଇ ସେ ଭିତରେ ନେଇକି ଯିବା, କିଛି ନାହିଁ, ଏ ଲୁହା ଜିନିଷ ନା ଭିଜିଲେ ଚଳିବ ବୁଝିପାରିଲ। ଗୋଟେ ଷ୍ଟ୍ରାପ୍ ଲୋଡ଼ ହେଇଛି ଏଇ ଗାଡ଼ିରେ, ସେ ଯାଉ ଛଚେଇବା ଗାଡ଼ିଟା କୋଲକାତା ୱେଷ୍ଟ ବେଙ୍ଗଲ ଗାଡ଼ି। ଆଉ ଶୁଣ, ପାଲ ଭଲ କରି ବାନ୍ଧ, ତାର ଅଛି ରେ, ତାର ଦେଖୁଛ ତ, ସେ ଅନୁସାରେ କିଛି ହବନି ନୁହଁ, ସେ ଅନୁସାରେ ନଈ ନଈ ବାନ୍ଧି ପଳେଇ ଆସ, ହାଲକାରେ ବାନ୍ଧି ପଳେଇ ଆସ, ବୁଝିପାରିଲ। ହଉ ଚାଲନ୍ତୁ ଏଇଠୁ କାମ ଫାମ ସରୁ, ଦେଖିବା ଚାଲାଣ ଦେଇକି ଏଇଠୁ ବାହାରିବା। ଏ ବର୍ତ୍ତମାନ ଏଇଠି ମେଘ ପୁରା ବର୍ଷା ଲାଗିଛି, ଯିବି ଯିବି ବର୍ଷା ହେଉଛି, ବର୍ଷା ଛାଡ଼ି ଯାଉଛି, ବର୍ଷା ହେଉଛି ଛାଡ଼ି ଯାଉଛି, ଏମିତି ଲାଗିଛି ଆଉ କ'ଣ। Yeah. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit and the coffee ain't hit yet, damn ain't that great. I don't wanna go to work cause my boss is a jerk and I'm not even that paid. I need a change in my life cause I don't feel alive and there's nothing that makes me happy. Hold my beer. ଆମର ସନ୍ଧ୍ୟା ଟିଫିନ୍ ହେଉଛି, ଦେଖନ୍ତୁ ପିଆଜି ଆଉ ବାଇଗଣୀ ଆଉ ମୁଢ଼ି, ତାଙ୍କର ସୁରେଶ ଏହା ସୁରେଶ ପୁରା ରେଡ଼ି ଆଉ ଖାଇବା ପାଇଁ ଆଉ, କାହିଁକିନା ପଖାଳ ଖିଆ ହେଇଛି ତ, ଆମେ 12ଟାରେ ଚିକେନ୍ କଷା କରିକି ପଖାଳ ଖାଇଦେଇଥିଲୁ ନା। ଚାଲନ୍ତୁ ବର୍ତ୍ତମାନ ଖାଇସାରେ, ବର୍ତ୍ତମାନ ଆମେ ଟାଙ୍କିରେ ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ଲଗେଇ ଦେଉଛୁ, ଆଉ ବର୍ତ୍ତମାନ ଆମର ଡିପି ସରିଆ ହେଲେ ସେଥିରେ ଟିକେ ଡିପିଟା ପକେଇଦେବା ଫାଷ୍ଟ, ତାପରେ ଏଠୁ ତେଲ ଫେଲ ଚା ପକେଇ ଦେଇକି ଏଠୁ ବାହାରିବା ଆଉ କ'ଣ। ଚାଲନ୍ତୁ ସୁରେଶ, ଭଲ ଚାଲୁଛି ଆମ ଡିପ୍, ପୁରା ସଫା ଡିପ୍ ନା ସୁରେଶ, ପୁରା ସଫା ଦେ, ପାଇପ୍ ଖୋଲ, ଟାଙ୍କି ଖୋଲ, ପାଇପ୍ ସିଧା କର, ସିଧା ହେଲା, ହଉ ଚାଲନ୍ତୁ ଡିପ୍ ପକେଇଦେବା। ବର୍ତ୍ତମାନ ଆମ ଡିପ୍ ପକା ଚାଲିଛି ପାଇପ୍ରେ, ଚାଲିଛି ବର୍ତ୍ତମାନ ଆମ ଡିପ୍ ପକେଇ ସାରିଲା ପରେ, ଧୁଆ ଧୋଇ ସାରିଲା ପରେ ପାଣି ଫାଣି ଅଲରେଡ଼ି ପିଆ ପାଣି ଗାଡ଼ିରେ ଲୋଡ଼୍ କରିଦେଇଛୁ, ବର୍ତ୍ତମାନ ତେଲ ପକେଇ ଦେଉଛୁ, ଟ୍ରାନ୍ସପୋର୍ଟ ହେଲା ପର୍ଯ୍ୟନ୍ତ ପଇସା ଛାଡ଼ି ନାହାନ୍ତି, ସେ ବର୍ତ୍ତମାନ 7000 ଖଣ୍ଡେ ତେଲ ପକେଇକି ଏଇଠୁ ପଳେଇବା। ଦାଦା ଏଇଟା କ'ଣ ଜାଗା? ପାସ୍କୁରା, ମାନେ ଏବେ ବର୍ତ୍ତମାନ ପାସ୍କୁରା ଆସି ପହଞ୍ଚିଗଲୁ, ଆଉ ଅନୁଗୁଳ ଏଇଠୁ ରହିଲେ 450 ପାଖାପାଖି, ଆଉ ଚାଲନ୍ତୁ ତେଲ ପକାଇ ସାରି ଏଇଠୁ ବାହାରିବା ଆଉ କ'ଣ। ଶୀଘ୍ର ଶୀଘ୍ର ଲଗା, ପୁରା ଦିବିବେଳେ ମେଲେଇଗଲେ ପୁରା ସାପ ହେଇଗଲା ନୁହଁ, ଯୋଉଟା ଲଗା, ଲାଇଟ୍ ମାର, ତୁ ମୋବାଇଲ ଲାଇଟ୍ ମାରେ, ମୁଣ୍ଡ ଲାଗିବନି, ତୁ ଫାଷ୍ଟ ସେଇଟା ଲଗା, ସେଇଟା ଲଗେଇ ସାର ଦେଖିବା, ଦବିଯିବ, ଦବିଗଲେ ସିଙ୍ଗଲ ଟାୟାର ପ୍ରେସର ହେଲେ ଫାଟିଯିବ ସେଇଟା ହେଲା, ଭିତରେ ଲଗା, ଲାଗୁନି ନହେଲେ ଏଠି ଚାଚ ଲଗା, ସେଇଟା ହଁ ସେଇଟା, ତାପରେ ଭିତରେ ବେଲ ହଁ ଲାଗୁଛି ତ, ହଁ ହଁ ହେଲା ତ, ହଁ ଟାଇଟ୍ କଲୁ ହେଲା, ତୋ ମୋବାଇଲ କାହିଁ, ଚୁଡ଼ି ଡାଉନ କର, ଏ ଫାଷ୍ଟ ଜଗ୍ଟା କେତେ, ମୁଁ ଲାଇଟ୍ ମାରିଛି ତ, ଜଗ୍ଟା ଇଏ ଚୁଡ଼ି ମୁଡ଼ ତଳକୁ, ହଁ ହଁ ଆହୁରି ମୁଡ଼ୁ, ଆଉ ଥରେ ମାରି ଚାଲ, ସିଧା ସିଧା ବସେଇ ଲଗେଇଛି ତ ସବୁ, ହଁ ଦୁଇ ତିନି ମାର ତଳେ ଇୟର ନେଇକି ଥିଲା, ଫାଟିଗଲା ଆଉ, ଯାହା ଭାବୁଥିଲା ଆମେ ବାଟରେ ଫାଟିଯିବ ଆଉ, ତୋର ଅବସ୍ଥା ଆଉ ନାହିଁ, ପୁରୁଣା ହେଇଗଲେ ଟାୟାର ନା ସବୁ ଇୟାର ନେଇ ଫାଟିଯାଉଛି, ବେଟ୍ରିରେ ଗୋଟେ ସୁବିଧା ପୁରା ସାପ ହେଇକି ବାହାରିଗଲା, ଯାଉ ଗାଟ କେନ୍ଦ୍ର କ'ଣ ସାଇଡ୍ କରିଦେଇଛି, ରୋଡ଼ ମଝିରେ ଆଣ୍ଠେଇଥାନ୍ତି, ପୁରେ କ'ଣ ଅବସ୍ଥା ଅଛି, ଟେକିଦେ ଟେକିଦେ ଆଡ଼ଜଷ୍ଟ କରି ଟେକିଦେ, ହଁ ଠିକ୍ ଜଗ୍ ବସିଛି ତ, ଟେକି ସାରିଲା ପରେ ଟେନସନ୍ ଯିବ, କେତେ ବାଟ ଯାଉଛି ଦେଖିବା, ଲିପ୍ ଚକ ଲଗେଇବା ସେଇଟା ଫଟୋଟା ଭରେ ଆଉ ଗୋଟେ ଡାଳଟା ଲଗେଇଦେବା, ହଁ ହଁ ଡାଳ ଲଗେଇ ଦେଇଛି, ଏଇ ଟାୟାର ଭଲ ନାହିଁ ବୁଝିପାରିଲୁ, ସେ ବାଟ ଫାଟିଯିବ ବୋଲେ ନୂଆ ନୂଆ ଗୋଟେ ଗୋଟେ ଲାଗିବ ହେଲା,
ଏଇଟା ବି ଭଲ ନାହିଁ ଯେ ଯୋଉଟା ଆମେ ବନେଇଥିଲୁ ବା ଘରୁ ପଠେଇଥିଲା ଗେଟିସ୍ ଦେଇ ବନେଇଛୁ ଉଲ୍ଟା ଲାଗିଲା ଉଲ୍ଟା ଲାଗିଲା ପିଲା କରିଦେଲା ଦାଦା ଏଠି ଚେକ୍ ବୋର୍ଡ ଲଗେଇଦେଲି ଏଇଟା ଥିଲା ସାଇଡ଼ରେ ଟ୍ରାଫିକ୍ ପାଖରେ ହେଇଗଲା ବା ଏଇ ଜାଗାରେ ଟ୍ରାଫିକ୍ ପାଖରେ ହେଇଛି ପୁରା ହଁ ଆସ୍ତେ ଆସ୍ତେ ଖୋଲ ଆସ୍ତେ ଆସ୍ତେ ଏଇଟା ଉଠା ଏଇଟା ବାଜିଯିବ କେତେବେଳେ ସାଇଡ଼ କର ହଁ ଯେତେବେଳେ ଚକା ଖୋଲିବ ଖୋଲିବା ଟାଇମ୍ରେ ତଳେ କିଛି ରଖିବନି ଟାଲିବର ଫାଲିବର ରଖିଲେ ଖସି ଫସି ଯିବ କାଳେ ବାଜିଯିବ ହେଲା ଢିଲା କର ଲିଫ୍ଟ ଚକା ଖୋଲି ଦେଇଛି ଟାୟାର ଫାଟିବା ଅବସ୍ଥା ନାହିଁ ଗୋଲ ବର୍ତ୍ତମାନ ତ ପଳେଇ ଆସିଲୁ ଖଡ଼ଗପୁର ଖଡ଼ଗପୁର ସେଇଠୁ ଆମର ଯେଉଁଠି ଟାୟାର ଫାଟିଥିଲା ସେଇଠୁ ଟାୟାର ଫାଟିଲେ ବହୁତ କଷ୍ଟ ଲଗେଇଲି କାହିଁକିନା ମେନ୍ ରୋଡ୍ ସାଇଡ଼ରେ ଥିଲା ଥାନାବାଲା ଧରିଥାନ୍ତା ସେଥିପାଇଁ ଆଗରୁ ତରତେରା ଲଗେଇକି ପଳେଇ ଆସିଲି ଆସିକି ବର୍ତ୍ତମାନ ଯେଉଁ ଆମର ହାଉସିଂ ଚକରେ ଯେଉଁ ଟାୟାରଟା ଲଗେଇଥିଲି ସେ ଟାୟାରଟା କାହିଁକିନା ଆମର ଏଇଟା ଗେଟିସ୍ ପଡ଼ିଛି ଏଇଟା ଏୟାର ନେଇଛି ଏଇଟା କେଉଁ ମୁହୂର୍ତ୍ତରେ ଫାଟିଯିବେ ସେଥିପାଇଁ କ'ଣ କରିବା ଏଇଟା ଚେଞ୍ଜ କରିଦେବେ ଟାୟାର ଦୋକାନ ଆସି ପହଞ୍ଚିଲେ ନା ଏ ବର୍ତ୍ତମାନ ଟାୟାର ଦୋକାନ ଲଗେଇ ଦେଇଛି ଏଠି ଟାୟାର ଦୋକାନ ଅଛି ବର୍ତ୍ତମାନ ଆମେ ଡାହାଣ ପଟ ଟ୍ରଲି ଟାୟାରଟା ଆଣିକି ଲଗେଇ ଦେବୁ ଏ ଭିତରେ ଟାୟାରଟା ନେଇକି ହାଉସିଂରେ ଲଗେଇବା ଏଇଟା ନେଇକି ଲଗେଇବା କାହିଁକିନା ସେଇଠି ଏକ୍ସଚେଞ୍ଜ କରିହେଲାନି କାହିଁକି ଗୋଟିଏ ଜଗ୍ ତ ଏବେ ଡବଲ ଜଗ୍ ଲଗେଇକି ଏ ଟାୟାରଟା ନେଇ ହାଉସିଂରେ ଆଡ଼ଜଷ୍ଟ କରି ପଳେଇବା ଯେ ଗଲା ପରେ ସେ ଟାୟାରଟା ଆଣି ଏବେ ବର୍ତ୍ତମାନ ଲଗେଇବା କାହିଁକିନା ଟ୍ରଲିରେ ରହିଲେ ଫାଟିଗଲେ ଚଳିବ ହାଉସିଂରେ ଫାଟିଲେ ବହୁତ କଷ୍ଟ କାହିଁକିନା ଆଉ ଷ୍ଟେପିନ୍ ହେବ ନାହିଁ ଆଉ ଟାୟାର ସବୁ ଫାଟିଗଲା ଆଉ ମନ ଦୁଃଖ ଦେଖୁନା କେମିତିଆ ଫାଟିକି ଅଛି ଲଗେଇ ଦେଇଛି ବର୍ତ୍ତମାନ ଚାଲନ୍ତୁ ଚେଞ୍ଜ କରିଦେବା ଯେତେ ଶୀଘ୍ର ଚେଞ୍ଜ କରିଦେଲେ ହବ ଜଗ ଅଛି ଜଗ ଜଗ ହଁ ଜଗ ଏ ଆମ ଜଗଟା ଲଗା ଆମ ଜଗଟା ଆଣେ ଆଉ ଆଙ୍କ ଦୋକାନରୁ ଜଗଟା ଆଣେ ଲଗେଇଦେବ ଆଉ ହେଲା ଚାଲନ୍ତୁ ବର୍ତ୍ତମାନ ଏ କାମଟା ସାରି ସାରେ ସାଙ୍ଗମାନେ ବର୍ତ୍ତମାନ ଆମର କାମ ଆମେ ସାରିଦେଇଛୁ ଟାୟାର ଏପଟ ସେପଟ କରିଦେଲୁ ଆଉ ବର୍ତ୍ତମାନ ଖାଇବାକୁ ଆସୁଛୁ ହଜଲୁ କାହିଁକି ବର୍ତ୍ତମାନ 11:00 ହେଇଯାଇଛି ରାତି ଆଉ ଚାଲନ୍ତୁ ଖାଇବା ଅର୍ଡ଼ର ଦେଇଦେଇଛି ଚାଲନ୍ତୁ ଖାଇ ସୁରେଶର ବହୁତ ପରିଶ୍ରମ ହେଇଯାଇଛି କିନ୍ତୁ କାହିଁକିନା ଡବଲ କାମ ହେଇଛି ବାଟରେ ସେ ଟାୟାର ଆମ ଜଗ୍ ନଥିଲା ବୋଲି ଏକ୍ସଚେଞ୍ଜ କରିହେଲାନି ଆଉ ଏମିତି ଆଡ଼ଜଷ୍ଟ କରି ପଳେଇ ଆସିଥିଲି ଲିଫ୍ଟ ଚକା ଲଗେଇକି ସେ କାହିଁକିନା ଆମର ସେଇଟା ଆମର ଏୟାର ଟାୟାର ତ ଆଉ ଗେଟିସ୍ ପଡ଼ିଛି କାଳେ ପରେ ହାଉସିଂରେ ଫାଟିଯିବ ସେ ଭୟରେ ଭୟରେ ଟାୟାର ଦୋକାନ ଆସିକି ଚେଞ୍ଜ କରିବାକୁ ପଡ଼ିଲା କାହିଁକିନା ଟାୟାର ଦୋକାନ ଜଗ୍ ନେଇକି ଏପଟ ସେପଟ କରିଦେଲି ଗୋଟେ ଟେନସନ୍ ଗଲା ଦେଖିବା କେତେ ବାଟ ଯାଉଛି ଆଉ ପୁରା ଆଜି ପ୍ରବଳ ପରିଶ୍ରମ ସୁରେଶ ପୁରା ଝାଳ ତାର ପ୍ୟାଣ୍ଟ ସାର୍ଟ ଆଉ ନାହିଁ ବୁଝିକି ଏବେ ତ ଚେଞ୍ଜ କରିନି ସୁରେଶ କେମିତି ପରିଶ୍ରମ ହେଇଗଲା କାହିଁକିନା ସେଇଠି ଯେଉଁ ବାଟରେ ପରିଶ୍ରମ ହେଇଥିଲା ଏଇଠି ଏତେ ପରିଶ୍ରମ ହେଇନି କାଲି ଜଗ୍ଟା ଟେକା ହେଇଛି ଆଉ ସବୁ ମେସିଙ୍ଗରେ ଖୋଲା ହେଇଛି ଚାଲନ୍ତୁ ତାହେଲେ ଖାଇବା କ'ଣ ଆସୁନି ଏପର୍ଯ୍ୟନ୍ତ ହେଲେ ଗାଡ଼ି ବର୍ତ୍ତମାନ ମୋର ସେଇଠି ଥୁଆ ହେଇଛି ସେଇଠି ସେ ଗଛ ତଳେ ଥୁଆ ହେଇଛି ଦେଖାଯାଉ କ'ଣ ହେଉଛି ବର୍ତ୍ତମାନ ଆମର ଖାଇ ଆସି ପଳେଇ ଆସିଛି ଦେଖନ୍ତୁ ରୁଟି ରୁଟି ପିଆଜ ଖଟା ଆଉ ଗୋଟେ ସିଙ୍ଗିଲ ଅଣ୍ଡା ତଡ଼କା ଆଉ ମାଛ ଫ୍ରାଏ ହେଲେ ଏଇଟା ମାଛ ଫ୍ରାଏ ଏଇଟା ଆମର କ'ଣ ଏଇଠି ପକେଇ ଦେ ଛିଟିକି ହଁ ତ ଏଇଠି ଢାଳି ଦେ ଏଇଟା ଏଠି ମଗ ସାଇଡ଼୍ କଲୁ ଚାଲନ୍ତୁ ବର୍ତ୍ତମାନ ଖାଇବା ସେ କ'ଣ ପାମ୍ପଡ଼ ଆଣିବ କହିଁ କେତେବେଳେ ଆଣିବ କି ଜାଣି ଢାଳିଲୁ ଢାଳ ଢାଳ ଚାଲନ୍ତୁ ସାଙ୍ଗମାନେ ଖାଇଦେବା ବହୁତ ଜୋର ଭୋକ ମୁଁ ଏଇଠୁ ଅଧଘଣ୍ଟା ହୋଟେଲରେ ବସିଛି ଖାଇବା ବନେଇବା ଆଣୁ ଆଣୁ ବହୁତ ଲେଟ୍ ହେଲା ହଁ ସେ ଠିକ୍ ଅଛି ଥାଉ ହଁ ତୋର ଖା ତୁ ବେଶୀ କରି ଖା ହେଲା ହଉ ହଉ ଚାଲନ୍ତୁ ବର୍ତ୍ତମାନ ଖାଇଦେବା ମାଛ ଫ୍ରାଏଟା ଏତେ ବାଗ ହେଉନି ନା ଏଇଟା ଖାଲି ଝୋଳ କରିଦେଇଛି ନା ଜାଣିନାହାନ୍ତି ଆଉ କାହିଁକି ଆମର ରୋଷେଇ କରିବାକୁ ଟାଇମ୍ ହେଲାନି ଭାବିଥିଲି ରୋଷେଇ କରିବି ସେ ଟାଇମ୍ରେ ତ ଟାୟାର ଫାଟିଗଲା ଆଉ ପରିଶ୍ରମ ଖଟୁଛୁ ଆଉ ରୋଷେଇ କ'ଣ କରିବୁ ନା କ'ଣ ସେଥିପାଇଁ ହୋଟେଲରେ ଖାଇଦେଉଛି ଆଉ ଚାଲନ୍ତୁ ବର୍ତ୍ତମାନ ଛେଙ୍କା ପାମ୍ପଡ଼ ଆଣିଛି ଛୋଟିଆ ଛୋଟିଆ ପାମ୍ପଡ଼ ବଡ଼ ପାମ୍ପଡ଼ ନାହିଁ ନା ଧର ରୁଟି ଗୋଟେ ନାହିଁ ଚାଲନ୍ତୁ ଖାଇବା ପାମ୍ପଡ଼ ଆଣିଛି ଆଉ ଭଲ ଲାଗୁଛି ନା ଚାଲନ୍ତୁ ବର୍ତ୍ତମାନ ଆମର ପଳେଇଆସି ସିଙ୍ଗୁଲରଟା ପୋଚ ତୋର ପୋଚ ଭଲ ଅଛି ବଢ଼ିଆ ହେଇଛି ଚାଲ ଚାଲ ଖାଇଦିଅ ବହୁତ ଲେଟ୍ ହେଲେ ପଳେଇବା ଖାଇଦେଇ ଶୀଘ୍ର ଆଉ କ'ଣ ବର୍ତ୍ତମାନ ଆମର ଖାଇବା ପିଇବା ଅଲରେଡ଼ି ସରିଗଲା ଆଉ ଖାଉ କ'ଣ ବର୍ତ୍ତମାନ 12:00 ବାଜିଗଲା ବହୁତ ଲେଟ୍ ହେଇଗଲା ଏଠି ଘଣ୍ଟାଟା ଖାଲି ଲାଗିଗଲା କାହିଁକିନା ନୂଆ ହୋଟେଲଟା ତ ଟିକେ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ ଚାଲନ୍ତୁ ଯିବା ଭାବୁଛି ଏବେ ଜଲସ୍ତର ପାଖାପାଖି ଓଡ଼ିଶା ମାନେ ବର୍ଡ଼ର ପାର କରି ଓଡ଼ିଶାର ଜଲସ୍ତର ପାଖାପାଖି ଯାଇକି ଶୋଇବା କାହିଁକିନା ବହୁତ ପରିଶ୍ରମ ହେଇଯାଇଛି ଏକରେ ଟାୟାର ଫାୟାର ଆଉ କଣ୍ଡିସନ୍ ଭଲ ନାହିଁ
ସେ ଅନୁସାରେ ଦେଖି ଦେଇକି ହାଉଲେ ହାଉଲେ ଯିବାକୁ ପଡ଼ିବ। ଆଉ ଚାଳିଶ ଚାଳିଶ ଯିବା। ବର୍ତ୍ତମାନ ଯେଉଁ ମାଲଟା ଆମେ ଲୋଡ଼୍ କରୁଛୁ ଅନୁଗୁଳ, ଏ ମାଲଟା ରେଟ୍ ହେଲା ଆମର 1300 ଟନ୍, କିନ୍ତୁ ଆମର 29 ଟନ୍ ମାଲ ଲୋଡ଼୍ ହେଇଛି, ଅଧିକା ହେଲାନି। ଆଉ କାହିଁକିନା ବହୁତ ପ୍ରେସର ହେଉ, ଚକା ପକା ଭଲ ନାହିଁ, ଆଉ ସେତେ ଲୋଡ଼୍ କଲେନି। ଚାଲନ୍ତୁ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ୍, ଜୟ ଜଗନ୍ନାଥ।